ओम नमो भगवते वासुदेवाय। द्वादश अध्याय। द्वादश अध्यायर व्यवस्था परीक्षितଙ୍କ जन्म कथा। एमंते सुत मुखु शुणी सौनक बोले मने गुणी। सौनक उवाच कुपे जे द्रोणଙ୍କ कुमर मन्त्री पेशिला ब्रह्मसर। तार प्रचंड तेज बळे भये कंपिले दिगपाळे। उत्तरा गर्भे से पड़िला तक्षणे गोविंद रखिला। से पुणी गर्भु जन्म होई पालिला राजा पणे मही। जगते जेते कर्म कला प्रजांकु जेमंते पालिला। केवल हेतु नृपराण काहि छाड़िला निज प्राण। अल्प बयसे नृपति अंते लभिला केउ गति। आनंदे व्यासंकर सुत जाहाकु देले ज्ञान तत्व। तार सकल कर्म दीक्षा श्रवणे आंबे करु इच्छा। आंबंकु जेबे दया बह संशय जाऊ मुनि कह। सुत उवाच कुरुनगरे धर्मराजा पुत्रंको प्राये पाळे प्रजा। कृष्ण हूँ न जानइयान विषयार से नाही मन। कि धन संपद रक्षणे कि स्नेह भार्या भ्रातृगणे। धर्म हूँ अन्य नाही चित्ते राज्य पालने एही मते। ए जम्बू द्वीपे जेते राजा सर्वे करन्ति पाद पूजा। जार महिमा तिनि लोके घोषन्ति एक कुआरेके। गोविंद जार हृदय बसे सेकी विषय रसे रसे। क्षुदित जन मन जेने अन्न हूँ न लोड़इयाने। एबे हो शुण विप्रजन कहिबा परीक्षित जन्म। मातार गर्भे जेबे थिला नयने कृष्णंकु देखिला। गर्भे पड़िला ब्रह्मसर तेजे जे सने दिवाकर। उत्तरा डाके त्राहि त्राहि तक्षणे प्रभु भावग्राही। अंगुष्ठ प्रमाण शरीरे सुदर्शन धरी करे। किरीट कुंडल विराजे प्रभारे रवि तेज गंजे। अपूर्व रूप घन श्याम तड़ित बास कोटि दाम। आजानु लंबे भुज चारि शंख कमल गदावरी। कोपेलो हित बेनि दृष्टि गदा भ्रमणे दृढ़ मुष्टि। गदार तेज रवित्रास मंडले पुरे दश दिश। हरिले ब्रह्मसर तेज निहार जेने ग्रहराज। निकटे देखि वितर्कित एके मो पासे उपगत। धर्मपालक जनार्दन से अस्त्र करी नदहन। तक्षणे गर्भ रक्षा करी अंतर होइले मुरारी। बालक देखे ता नयने गोविंद गले अंतर्धाने। तक्षणे सर्व शुभ काले ग्रह लगन अनुकूले। बालक होइला बाहार गुणे पांडव वंशधर। अति सुंदर विराजिला पुणिकी पांडु प्रकाशिला। देखि संतोष धर्मसुत संगते घेनी पुरोहित। आनंदे मिली महाजने स्वस्तिक मंगल वचने। शुभई शंखनाद भेरी शुभेन जात कर्म करी। सुवर्ण मही धेनु तुले अनेक ग्राम दान देले। अश्वकुंजर निज अन्न सुमृति मते देले दान। सुतमा गध आदि लोके जे आसी मिलिले जाचके। धर्मनंदन सुख चित्ते दक्षिणा देले प्रजा तीर्थे। संतोषे बसी विप्रगण विचारी जात कलक्षण।
ଗ୍ରହ ନକ୍ଷତ୍ର ଚିନ୍ତି ଚିତ୍ତେ କହନ୍ତି ରାଜାଙ୍କ ଅଗ୍ରତେ। ଏ ଅଭିମନ୍ୟୁର କୁମର ପାଣ୍ଡବ ବଂଶେ କୀର୍ତ୍ତିକର। ଗର୍ଭ ସଙ୍କଟୁ ଏତରିଲା ଏହାକୁ ବିଷ୍ଣୁ ରକ୍ଷା କଲା। ସର୍ବଲକ୍ଷଣେ ଏ ସମ୍ଭୂତ ଏହାର ନାମ ବିଷ୍ଣୁରାତ। ଏ ଭାଗବତ ମଧ୍ୟବର ସଂଶୟ ନାହିଁ ନୃପବର। ଏମନ୍ତେ ବ୍ରାହ୍ମଣଙ୍କ ବାଣୀ ବୋଲନ୍ତି ଯୁଧିଷ୍ଠିର ଶୁଣି। ଭୂବିପ୍ରବରେ ତୁମ୍ଭ ବାଣୀ ଶ୍ରବଣେ ସୁଧା ପ୍ରାୟମଣି। ଆଗମ ନିଗମେ ଯାସାର ତୁମ୍ଭଙ୍କୁ ନୋହେ ଅଗୋଚର। ଗ୍ରହ ନକ୍ଷତ୍ର ଯୋଗ ମତେ ଯାହା କହିଲ ଶାସ୍ତ୍ର ତତ୍ତ୍ୱେ। ଏ ବଂଶଧର ସାଧୁବାଦେ ସତେ ପାଳିବ ରାଜପଦେ। ରାଜା ବଚନେ ବିପ୍ରଗଣ କହନ୍ତି ଜାତକ ଲକ୍ଷଣ। ଶୁଣ ହେ ଧର୍ମର ନନ୍ଦନ ଆମ୍ଭର ଆଶିଷ ବଚନ। ପ୍ରଜା ପାଳନେ ଏ ନିୟତ ଯେହ୍ନେ ଇକ୍ଷ୍ୱାକୁ ମନୁସୂତ। ବ୍ରାହ୍ମଣ ଜନ ହିତକର ସତ୍ୟ ପ୍ରତିଜ୍ଞ ଗୁଣଧର। ଏହାର ଯଶ ସର୍ବଦେଶେ ଯେହ୍ନେ ଶ୍ରୀରାମ ରଘୁବଂଶେ। ଦାତାଙ୍କ ମଧ୍ୟେ ଏ କୁମର ଶିବିଜେଶନେ ଦୟାବୀର। ଭରତ ସମ ଯଜ୍ଞକାରୀ ଅର୍ଜୁନ ସମ ଧନୁର୍ଧାରୀ। ହୁତାଶ ପ୍ରାୟ ତେଜୋମୟ ଦୁସ୍ତର ସମୁଦ୍ରର ପ୍ରାୟ। ବିକ୍ରମେ ଯେଶନେ କେଶରୀ ଆଶ୍ରୟେ ଯେହ୍ନେ ହିମଗିରି। ପୃଥିବୀ ସମ ଧୀର ଚେତା ସହିଷ୍ଣୁ ଯେହ୍ନେ ପିତା ମାତା। ସମପାଳନେ କି ବିଧାତା ଈଶ୍ୱର ପ୍ରାୟେ ବରଦାତା। ଆଶ୍ରୟ ସର୍ବ ପ୍ରାଣୀଙ୍କର ଯେହ୍ନେ ସଂସାରେ ରମାବର। ସର୍ବଲକ୍ଷଣେ କୃଷ୍ଣ ସମ ସୁଦୃଢ଼ ବ୍ରତ ସତ୍ୟଧାମ। ଉଦାର ଗୁଣେ ରନ୍ତି ଦେବ ଯଜାତି ପ୍ରାୟେ ଧର୍ମ ଭାବ। ବଳିର ପ୍ରାୟେ ଧୀରପଣେ ବୈଷ୍ଣବ ପ୍ରହ୍ଲାଦ ଯେଶନେ। ଏ ଅଶ୍ୱମେଧର ଯାଜକ ବୃଦ୍ଧମାନଙ୍କ ଏ ସେବକ। ରାଜର୍ଷି ଗଣ ଜାତକାରୀ ଦୁଷ୍ଟ ଜନଙ୍କ ଦର୍ପହାରୀ। ଅବନେ ଧର୍ମ ରକ୍ଷା ଅର୍ଥେ କଳିକି ବାନ୍ଧିବ ଆୟତେ। ବ୍ରାହ୍ମଣ శాପ ମହାରୋଷେ ଲଭିବ ଅଳପ ବୟସେ। ବ୍ରାହ୍ମଣ ବାକ୍ୟ ତୀକ୍ଷ୍ମ ବାଣ ତକ୍ଷକ ହସ୍ତେ ଦେବ ପ୍ରାଣ। ବ୍ରାହ୍ମଣ ଅଭିଶାପ ପାଇ ତକ୍ଷଣେ ସାଧୁ ସଙ୍ଗୀ ହୋଇ। ଜାହ୍ନବୀ କୂଳେ ଅନ୍ତର୍ଜଳେ ହରି ଭକତ ଜନ ମେଳେ। କୃଷ୍ଣ ମହିମା ସୁକ ମୁଖେ ଶୁଣି ଛାଡ଼ିବ ପ୍ରାଣ ସୁଖେ। ଗୋବିନ୍ଦ ଅଭୟ ଚରଣ ନିଶ୍ଚିନ୍ତେ ପଶିବ ଶରଣ। ସୁତ ଉବାଚ ଏମନ୍ତେ ଜାତ କର୍ମ କଲେ ବନ୍ଧୁ ବାନ୍ଧବ ବିପ୍ରମେଳେ। ରାଜାଙ୍କୁ ମାଗି ଅନୁଜାନ ବିପ୍ରେ ଚଳିଲେ ନିଜ ସ୍ଥାନ। ଗର୍ଭେ ଦେଖିଲା ଚକ୍ରପାଣି ସଂସାରେ ଦେଖେ ଯେତେ ପ୍ରାଣୀ। ଏ ଅବା ସେହି ଅବା ନୋହି ଏମନ୍ତ ପରୀକ୍ଷା କରଇ। ଏ ଘେନି ନାମ ପରୀକ୍ଷିତ ଲୋକରେ ହୋଇଲା ବିଖ୍ୟାତ। ଦିନକୁ ଦିନ ତେଜ ରାଶି ଶୁକ୍ଳ ପକ୍ଷେ ଯେହ୍ନେ ଶଶୀ। ଦିନକୁ ଦିନ ପିତୃଗଣେ ସ୍ନେହେ ପାଳନ୍ତି ଅନୁକ୍ଷଣେ। ବାଳକ ଦେହେ ପରୀକ୍ଷିତ ସ୍ୱଭାବେ କୃଷ୍ଣର ଭକତ। ସକଳ ଲୋକେ ପ୍ରୀତିଦାତା ସାଧୁ ସୁନ୍ଦର ଶୁଦ୍ଧ ଚେତା। ଏବେ ହୋ ଶୁଣ ବିପ୍ରଜନେ ଧର୍ମନନ୍ଦନ ଚିନ୍ତେ ମନେ। ଜ୍ଞାତି ମାରଣୁ ଯେ କଳୁଷ ଜାଗରେ ହେବ ତାହା ନାଶ। ପ୍ରଜାଙ୍କ ତହୁଁ ଯେତେ ଧନ ଦଣ୍ଡ ବା କର ରୂପେ ପୁଣ। ପୋଷ୍ୟ ପୋଷଣେ ତାହା କ୍ଷୀଣ ଏଣୁ ଯୁଧିଷ୍ଠି ଦୁଃଖ ମନ। କୃଷ୍ଣ ଆଜ୍ଞାରେ ଭ୍ରାତୃଗଣେ ଗଲେ ଯେ ରାଜାଙ୍କ ବରଣେ।
ମରୁତ ରାଜା ଯଜ୍ଞେ ତ୍ୟକ୍ତ ସୁବର୍ଣ୍ଣ ପାତ୍ର ଯେ ବହୁତ ସଂଗ୍ରହ କଲେ ଭ୍ରାତୃଗଣ ତେଣୁ ହୋଇଲା ବହୁଧନ ସର୍ବସମ୍ଭାର ବେଗେ ଆଣି ସଙ୍ଗତେ ଘେନି ଚକ୍ରପାଣି ଜ୍ଞାତି ମାରଣେ ଭୟ କରି ଯଜ୍ଞେ ପୂଜିଲେ ନରହରି ପଞ୍ଚଭ୍ରାତାଏ ତୋଷେ ମିଳି ବିପ୍ରଙ୍କୁ ଘେନି ବନମାଳି ଆଗମ ନିର୍ଗମ ଯେ ବିଧି କରାଇ ତିନି ଅଶ୍ୱମେଧି କେତେ ଦିନ କୃଷ୍ଣ ରହି ଜ୍ଞାତି ସୁହୃଦ ଭାବ ବହି ଦ୍ରୌପଦୀ କୁନ୍ତି ଅନୁମତେ ବିଚାର କରି ପଞ୍ଚଭ୍ରାତେ ରଥେ ଅର୍ଜୁନ ସଙ୍ଗେ କରି ନିଜ ଭୁବନେ ଗଲେ ହରି ସେ ହରି ଚରଣ ପଙ୍କଜେ ବ୍ରାହ୍ମଣ ଜଗନ୍ନାଥ ଭଜେ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ପ୍ରଥମ ସ୍କନ୍ଧେ ନୈମିଷୋପାଖ୍ୟାନେ ପରୀକ୍ଷିତ ଜନ୍ମାଦି ଉତ୍କର୍ଷो ନାମ ଦ୍ୱାଦଶୋऽଧ୍ୟାୟः। ଶ୍ରୀକୃଷ୍ଣଂ ସମର୍ପଣମस्तु। ଓಂ ନମୋ ଭଗବତେ ବାସୁଦେବାୟ।